नकली डाक्तर रमेश स्वाई गिरफ मामला आसिला नकली डाक्तर रमेश स्वाईर पॉलीग्राफ टेस्ट रिपोर्ट मिछधरा परीक्षा रे मिछ कहिथिले मिछुआ डाक्तर 70 प्रश्नरु 50 प्रश्नर उत्तर मिछ कहिथिबा सूचना मिलिछि तेणु पुणी रिमांड रे आसिला रसिकिया नकली डाक्तर रमेश स्वाई रमेश को जाल कागजपत्र तैयारी रे सहाय्य करूतिबा विश्वरंजन को मध्य रिमांड रे आनिबो पुलिस उभय को 5 दिन पई रिमांड रे आनिबो पुलिस पूर्वरु 4 पर्याय रे रिमांड रे आनिथिला पुलिस एवं पुणी थरे 5 दिनिया रिमांड रे आसिबो इथि पई जो पॉलीग्राफ टेस्ट करा जायतिला सेथरे जणा पडितिला जो 70 प्रश्न थिला सेथिरु 50 प्रश्नर उत्तर मिछ थिला एवं सेई मिछ धरिबा पई ये टेस्ट करा जायतिला किंतु सेथरे जणा पडिछि कि संपूर्ण भाबे से मिछ कथा कहउछन्ती आहुरी तांको पाखरे किछि तथ्य रहउछि से तथ्य उगारिबा पई पुलिस चेष्टा करिबो सेथिपई पुणी 5 दिनिया रिमांड रे आसिबे रमेश स्वाई रमेश स्वाईंकर जो पॉलीग्राफ टेस्ट रो रिपोर्ट आसिछि एवं सेई रिपोर्ट रे ये मिछ धरा पडिछि मिछधरा परीक्षा रे संपूर्ण भाव मिछ कहिथिला ये मिछुआ डाक्तर 70 प्रश्न रु 50 प्रश्न रो उत्तर मिछ कहिथिबा सूचना अरुण साहू अछन्ते हम रिपोर्टर अधिक सूचना पे अरुण ठक डाक्तर रमेश स्वाई जहाँ पॉलीग्राफ रिपोर्ट आसुचि जे से मिछ कहिछन्ते 70 प्रश्न रु 50 प्रश्न रो से मिछ कहिछन्ते परवर्ती पदक्षेप कौन करा जिवो एवं से सत को उगारिबा पई कौन पदक्षेप निया जिवो ସତୁ ଦେଖନ୍ତୁ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା ଏଇ ଘଟଣାରେ ଦେଖିଦେଖି ଯେ ଅନେକ ସମୟରେ ଯଦି ରିମାଣ୍ଡ ସମୟରେ ମିଛ କହୁଥିଲେ ତାହେଲେ ମିଛ ସତର ମିଛ ଜାଣିବା ପାଇଁ ଯାହାକି ପୋଲିସ ପକ୍ଷରୁ ଲାଇଟ୍ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଆଉ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ସେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ତାହାର ରିପୋର୍ଟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଦେଖି ଯେ ମିଛ କହିଥିଲେ ଯେ କି ମିଛ ଧରା ମେସିନ୍ରେ ମିଛୁଆ ଡାକ୍ତର ଯେ 70 ପ୍ରଶ୍ନ କରାଯାଇଥିଲା 70 ପ୍ରଶ୍ନରୁ ପାଖାପାଖି 50 ପ୍ରଶ୍ନର ସେ ମିଛ ଉତ୍ତର ଦେଇଛନ୍ତି ତ ଏ ରିପୋର୍ଟ ଯେହେତୁ ପୋଲିସ ପାଇଁ ଏଇଟା ଗୋଟେ ତଦନ୍ତରେ ସହାୟକ ହେବ କୋର୍ଟରେ ଗ୍ରହଣୀୟ ନୁହଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟଟା ତ ଯେହେତୁ ସେ ଯୋଉ ମିଛ କହୁଥିଲେ ତାହା କୋଉଠି ନା କୋଉଠି ମିଛ ପ୍ରମାଣିତ ହୋଇଛି ଆଉ ପୋଲିସ ଜାଣିସାରିଛି ମିଛ କହୁଛନ୍ତି ତ ସେପଟେ ପୁଣି ଥରେ ପଞ୍ଚମ ପର୍ଯ୍ୟାୟରେ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯାଉଛି ଯେକି କିଛି ସମୟ ପୂର୍ବରୁ ଝାରପଡ଼ା ଜେଲରୁ ମହିଳା ଥାନା ଆଇଯାଇଛି ରମେଶ ସ୍ୱାଇଙ୍କୁ ଏହା ସହିତ ତାଙ୍କ ଜଣେ ସହଯୋଗୀ ଯୋଉ କୁହାଯାଉଛି ବିଶ୍ୱରଞ୍ଜନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇଛି ବିଶ୍ୱରଞ୍ଜନଙ୍କ ଭୂମିକା ଏଇଟା ହଉଛି କି ଯେତେବେଳେ ଯୋଉ ମହିଳାଙ୍କୁ ବିବାହ କରୁଥିଲେ ଯାହା ବି କିଛି ଜାଲ କାଗଜ ପତ୍ର କରୁଥିଲେ ନିଜର ପରିଚୟକୁ ଦେଖିବେ କହୁଥିଲେ ଡେପୁଟି ଡାଇରେକ୍ଟର ଜେନେରାଲ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯାହା ବି କିଛି ଯୋଉ ବଡ ବଡ ପଦପଦବୀକୁ ନେଇକି ଯୋଉ ଡକ୍ୟୁମେଣ୍ଟ ତିଆରି କରୁଥିଲେ ଏ ବିଶ୍ୱରଞ୍ଜନଙ୍କ ପାଖରେ ତିଆରି କରୁଥିଲେ ତ ସେଥିପାଇଁ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯାଉଛି ଉଭୟଙ୍କୁ 5 ରିମାଣ୍ଡରେ ଅଣାଯିବ ରମେଶ ଆଉ ବିଶ୍ୱରଞ୍ଜନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ କୋଉଠି ସେମାନେ ସବୁ କାଗଜ ପତ୍ର କରୁଥିଲେ କାହା ପାଖରେ ତିଆରି କରୁଥିଲେ କେତେ ମହିଳାମାନଙ୍କୁ ଠକିବା ପାଇଁ ଏଭଳି ଚେଷ୍ଟା କରୁଥିଲେ ଏକାଧିକ ଲୋକଙ୍କୁ ଚାକିରି ଦେବା ପାଇଁ ଆଡମିସନ କରିଦେବା ନାଁ ଯଦି ଠକି କରୁଥିଲେ ସେଠି କିଛି ଜାଲ କାଗଜ ପତ୍ର ବ୍ୟବହାର କରୁଥିଲେ ନାହିଁ ସେ ବାବଦରେ ମଧ୍ୟ ପତ୍ରାତରା କରାଯିବ ଏହା ସହିତ ଦେଖିବେ କି ଆଉ କଣ କଣ ବିଶ୍ୱରଞ୍ଜନ ସାହାଯ୍ୟରେ ଓକେ ବିଶ୍ୱରଞ୍ଜନଙ୍କ ସହାୟତାରେ ଆଉ କାହାକୁ ସେମାନେ ଠକିଛନ୍ତି ଏବଂ ଏ ଠକର ଯେଉଁ ସେମାନେ ବ୍ଲୁ ପ୍ରିଣ୍ଟ କରିଥିଲେ ଏଥିରେ ଆଉ କିଏ ରହିଛନ୍ତି ଅନେକ କଥା ରହିଛି ଅନେକ ପ୍ରଶ୍ନ ରହିଛି ସେ ସବୁ ପୁଣି ଆଉ ଥରେ ତାଙ୍କଠାରୁ ଆଦାୟ କରାଯିବ କାହିଁକିନା ସେ ମିଛ କହିଛନ୍ତି 70 ପ୍ରଶ୍ନ ପଚରା ଯାଇଥିଲା 50 ପ୍ରଶ୍ନର ସେ ଉତ୍ତର ମିଛ କହିଛନ୍ତି ପୁଣି ରିମାଣ୍ଡରେ ଆସି ତାଙ୍କୁ ପୁଣି ରିମାଣ୍ଡରେ ତାଙ୍କୁ ପଚରା ଉଚରା କରାଯିବ ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ